ମୁଁ ଛାତକୁ ପାମ୍ପଡ଼ ନେଇକି କ'ଣ ପାଇଁ ଗଲି? ମୁଁ ଛାତକୁ ଲୁଗାପଟା ପାଇଁ ଗଲା ଆସିକି ଦିଟା ମାଙ୍କଡ଼ ବସିଥିଲେ। ଆମ ଘରେ କୁରୁକୁରୁ ଦିଟା ପାମ୍ପଡ଼ ଥିଲା। ମୁଁ ଆସିଲି ହେରି ନେବାକୁ ନେଇକି ଦିଟାକ ମାଙ୍କଡ଼କୁ ଦେଲି। ସେଠି ଗୋଟେ ବସିକି ଖାଉଛି ପାମ୍ପଡ଼, ଏଠି ବସିକି ଗୋଟେ ଖାଉଛି କୁରୁକୁରି। ଏବେ ଦିଟାକ ମିଶିକି ବସି ପଡ଼ିଛନ୍ତି। ଆଉ ପାଖରୁ ପୁରା ହାତରୁ ଭଲସେ ନେଇକି ଖାଇଲେ ପୁରା। ଆଉ ମୁଁ ଲୁଗାପଟା ଆଣିକି ଆସିଲି ହେରି ଅଧା ଶୁଖିଲା ହେଇଥିଲା ତ ବର୍ଷା ପାଗକୁ ଭଲସେ ଲୁଗାପଟା ଶୁଖି ପାରୁନି। ମକା ଥିଲା 2-3ଟା ମୁଁ ଆସିଲି ହେରି ସିଝେଇବା ପାଇଁ ଆଉ ତାକୁ ଛଡ଼େଇ ଦେଲି। ଇଆଡ଼େ ଗ୍ୟାସ୍ ଅନ୍ କରିକି ପାଣି ବି ବସେଇ ସାରିଛି। ଆଉ ମକାଟା ପକାଇଦେବା ତାପରେ ଯିବା ଅନ୍ୟ କାମ କ'ଣ କରିବା। ମୁଁ ମକା ବସେଇଦେଲି 3-4ଟା ମକା ଥିଲା ବସେଇଦେଲି। ଆଉ ଟିକେ ସିଲେଇ ଥିଲା କରିବାକୁ ଡବଲ୍ ସିଲେଇ ଗୋଟେ ବ୍ଲାଉଜ୍ ମୁଁ ବସି ପଡ଼ିଲି ଡବଲ୍ ସିଲେଇ କରିବା ପାଇଁ। ମୁଁ ବସେଇ ଦେଇକି ମକା ଆସିଲା ପରେ ସିଲେଇ ବି ସରିଯାଇଥିବ ମକା ବି ହେଇସାରିଥିବ। ଆଉ ମୁଁ ସିଲେଇ କରିଦେଲି। ଆସିଲି ଏଠି ମକା ସିଝି ସାରିଲାଣି ମକା ଦେଖିବା ପାଇଁ ଦେଖିଲା କି ହେଇ ବି ସାରିଛି। ଆଉ ମକା ମୁଁ ବାହାର କରିକି ଆସିଲି ହେରି ମୋ ପୁଅକୁ ଖାଇବାକୁ ଦେଇଦେଇକି ମୁଁ ଆଉ ଅନ୍ୟ କାମ କ'ଣ କରିବି। ଆଉ ଦେଖା ହେବା ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ।